କୌଣସି ଭକ୍ତ ରଥ ସାମ୍ନାରେ ଛିଡ଼ା ହୋଇ ରହିବେ ନାହିଁ। ଦର୍ଶନ କରିବେ ଆଗକୁ ଆଗକୁ ଯିବେ। ପ୍ରଥମେ ଜଗନ୍ନାଥଙ୍କର ରଥ ପରେ ଦେବୀ ସୁଭଦ୍ରାଙ୍କର ରଥ ଏବଂ ଶେଷରେ ତାଳଧ୍ୱଜ ରଥରେ ବଡ଼ଠାକୁରଙ୍କର ଦର୍ଶନ କରି ପ୍ରସ୍ଥାନ କରନ୍ତୁ। କୌଣସି ଭକ୍ତ ଛିଡ଼ା ହୋଇ ରୁହନ୍ତୁ ନାହିଁ। ଅନୁରୋଧ କରୁଛୁ, ବାରମ୍ବାର ଅନୁରୋଧ କରୁଛୁ। କୌଣସି ଭକ୍ତ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। पञ्चभक्तମାନଙ୍କୁ दर्शनର ସୁଯୋଗ ଦିଅନ୍ତୁ। बार बार आप लोगों को अनुरोध करते हैं, आप लोग चलते चलते भगवान जी के दर्शन कीजिए। खड़े होकर मोबाइल फोन पे फोटो या वीडियो खींचने की कोशिश मत कीजिए। चलते चलते भगवान जी के दर्शन करके आगे आगे चलते रहिए। पीछे भक्त लोगों को दर्शन की सुविधा दीजिए। चलते चलते आप लोग दर्शन प्राप्त कीजिए। बारंबार अनुरोध करुछु। चालुଥିବା ଅବସ୍ଥାରେ ଭକ୍ତମାନେ